ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଖକୁ ଏମିତି ଏକ ସତ କାହାଣୀ ନେଇକି ଆସିଛି, ଯେଉଁ କାହାଣୀଟି ହେଉଛି ପ୍ରିୟାର। ପ୍ରିୟାର ଏକ ଛୋଟ ଜିଦି ତାକୁ ସବୁଦିନ ପାଇଁ ବଦଳାଇ ଦେଲା। ପ୍ରିୟା ତାର ବାପା ମାଆର ଏକ ଅଲିଅଳି ଝିଅ ଥିଲା। ବାପା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ। ସେ ପ୍ରିୟା ପାଇଁ କେବେ ବି ସମୟ ଦେଇପାରୁନଥିଲେ। ପ୍ରିୟା କଲେଜରେ ପଢ଼ିଲା ପରେ ସେ ପ୍ରାୟତଃ ହଷ୍ଟେଲରେ ରହୁଥିଲା। ସେଥିପାଇଁ ତାକୁ ଘରେ କମ୍ ଆଉ ହଷ୍ଟେଲରେ ଅଧିକ ଭଲ ଲାଗୁଥିଲା। ଘରୁ ପଇସା ନେବା ପାଇଁ ପ୍ରିୟାକୁ ଭଲ ଲାଗୁନଥିଲା, କିନ୍ତୁ ଛୋଟ ଛୋଟ ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରିୟା ଅନେକ ପୁଅଙ୍କ ସହିତ ବନ୍ଧୁତା ରଖିଥିଲା। ପ୍ରିୟାର ସାଙ୍ଗ ରାଧା ଏସବୁକୁ ଅନେକ ଥର ବାରଣ କରିଛି, ହେଲେ ପ୍ରିୟା କେବେ ବି ତା କଥା ଶୁଣି ନାହିଁ। ଦିନେ ରାତିରେ ପ୍ରିୟା ହଷ୍ଟେଲରେ ଏକୁଟିଆ ଥିଲା ଆଉ ତାକୁ ପିଜ୍ଜା ଖାଇବାକୁ ଇଚ୍ଛା ହେଉଥିଲା। ସେ ତା ପୁଅ ସାଙ୍ଗ ରାକେଶକୁ ଫୋନ୍ କଲା। ରାକେଶ 10 ମିନିଟ୍ ଭିତରେ ଆସି ତା ହଷ୍ଟେଲ ପାଖରେ ପହଞ୍ଚିଲା। ପିଜ୍ଜା ସପ୍ଟି ହଷ୍ଟେଲରୁ ପ୍ରାୟ 10ରୁ 12 କିଲୋମିଟର ଦୂରରେ ଥିଲା। ଯିବା ରାସ୍ତାରେ ଦୂର ଦୂର ପର୍ଯ୍ୟନ୍ତ ସୁନସାନ ଓ ଜଙ୍ଗଲ ରାସ୍ତା ଥିଲା। କିନ୍ତୁ ପ୍ରିୟା ଟିକିଏ ବି ଏ ବିଷୟରେ ଭାବିଲା ନାହିଁ ଯେ ରାତି 10ଟାରେ ବାହାରକୁ ଯିବା ଠିକ୍ ନୁହେଁ ବୋଲି। ସେ ଭାବିଲା ରାକେଶ ଅଛି ତ ଡର କାହାକୁ, ଆଉ ସେ ଦୁହେଁ ରାକେଶର ବାଇକ୍ରେ ବାହାରିଗଲେ। ଯାଉ ଯାଉ ଅଧା ରାସ୍ତାରେ ସୁନସାନ ଜଙ୍ଗଲ ଭିତରେ ତାଙ୍କ ବାଇକ୍ଟି ଖରାପ ହେଇଗଲା। ରାକେଶ ବାଇକ୍ରୁ ଓହ୍ଲାଇ ସଜାଡ଼ିବାକୁ ବହୁତ ଚେଷ୍ଟା କଲା, କିନ୍ତୁ କିଛି ବି ହେଇପାରୁନଥିଲା। ବାଇକ୍ ଠିକ୍ କରୁ କରୁ ରାତି ପ୍ରାୟ 12ଟା ବାଜିଗଲାଣି ଆଉ ପ୍ରିୟା ଏହା ଦେଖି ବହୁତ ଟେନସନ୍ ହେଉଥିଲା। ସେମାନେ ସେଠୁ ଫେରିବା ଆରମ୍ଭ କଲେ, କିନ୍ତୁ କିଛି ବାଟ ଯିବା ପରେ ରାକେଶ କହିଲା ମୋ ମୁଣ୍ଡ ବୁଲଉଛି ବୋଲି। ରାକେଶ ବାଇକ୍ଟିକୁ ରାସ୍ତାରେ ପକାଇକି ଶୋଇଗଲା। ଏହା ଦେଖି ପ୍ରିୟା ବହୁତ ଡରିଗଲା। ପ୍ରିୟା ବାରମ୍ବାର ପଚାରୁଥାଏ ଯେ ତାର କ'ଣ ହେଇଛି ବୋଲି ଆଉ ତାକୁ କେମିତି ଲାଗୁଛି, କିନ୍ତୁ ରାକେଶ କିଛି କହୁନଥାଏ। ପ୍ରିୟା ସୁନସାନ ଜଙ୍ଗଲ ମଝିରେ ଏଣେ ତେଣେ ଦେଖି ଅସ୍ତବ୍ୟସ୍ତ ହେଉଥିଲା। ରାକେଶ ଅଚାନକ ତା ମୁଣ୍ଡ ଉପରକୁ ଟେକିଲା ଆଉ ପ୍ରିୟା ତାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ସେ ଦେଖିଲା ଯେ ରାକେଶର ଆଖି ପତା ତଳେ କଳା ଦାଗ ପଡ଼ିଛି। ଏସବୁ ଦେଖି ସେ ବହୁତ ଡରିଗଲା। ସେ ରାକେଶକୁ ବାରମ୍ବାର ପଚାରିଲା କି କେମିତି ଲାଗୁଛି ବୋଲି, କିନ୍ତୁ ରାକେଶ କିଛି ବି କହୁନଥାଏ। ଅଚାନକ ତା ମୁହଁରୁ ଏକ କରୁଣ କଣ୍ଠସ୍ୱର ବାହାରିଲା, କ'ଣ ତୁ ମୋତେ ବାହା ହେବୁ? କ'ଣ ତୁ ମୋତେ ବାହା ହେବୁ? କ'ଣ ତୁ ମୋତେ ବାହା ହେବୁ? ଏହା ଶୁଣି ପ୍ରିୟା ଭୀଷଣ ଡରିଗଲା। ରାକେଶ ମୁହଁରୁ ବାହାରୁଥିବା କଥା ଆଦୌ ରାକେଶର କଥା ସହିତ ମିଶୁନଥିଲା। ସେଥିପାଇଁ ପ୍ରିୟା କିଛି ବି ବୁଝିପାରୁନଥିଲା। ତାକୁ ଲାଗିଲା ବୋଧହୁଏ ରାକେଶ ତା ସହିତ ଥଟ୍ଟା ମଜା କରୁଛି ବୋଲି। ରାକେଶ, ଯଦି ତମେ ଠିକ୍ ହେଇଗଲାଣି ତାହେଲେ ଆମକୁ ଯିବା ଦରକାର ଏଠୁ। ଦେଖ ରାତି ବହୁତ ହେଇଗଲାଣି, ମୋତେ ଡର ଲାଗୁଛି। କିନ୍ତୁ ରାକେଶ କହିଲା, ମୁଁ କେବେଠାରୁ ତୋର ବାଟକୁ ଅପେକ୍ଷା କରିଛି, ଆଉ ତୁ ଯାଇପାରିବୁ ନାହିଁ, ତୁ ଯାଇପାରିବୁ ନାହିଁ, ତୁ ଯାଇପାରିବୁ ନାହିଁ। ଏହା କହି ରାକେଶ ଅଚାନକ ଠିଆ ହେଇଗଲା। ରାକେଶର ଶରୀର ପ୍ରିୟା ଆଡ଼କୁ ଥିଲା, କିନ୍ତୁ ମୁଣ୍ଡ ପଛପଟକୁ ଥିଲା। ସେ ଗୋଟେ ଜିଅନ୍ତା ଶବ ଭଳି ଲାଗୁଥିଲା ପ୍ରିୟାକୁ। ତା ଶରୀରରୁ କେମିତି କେଜାଣି ବହୁତ ଦୁର୍ଗନ୍ଧ ବାହାରୁଥିଲା। ପ୍ରିୟା ଜୋରରେ ଚିତ୍କାର କରିବାକୁ ଲାଗିଲା ଏସବୁ ଦେଖିକି। ରାକେଶ ପ୍ରିୟା ଆଡ଼କୁ ଆଗେଇ ଚାଲିଲା ପ୍ରିୟାକୁ ଧରିବା ପାଇଁ। ପ୍ରିୟା ମଧ୍ୟ ଚିତ୍କାର କରି ସୁନସାନ ସଡ଼କରେ ଦୌଡ଼ିବାକୁ ଆରମ୍ଭ କଲା। ସେ ସମୟରେ ହଠାତ୍ ସାମ୍ନାର ଏକ ଗାଡ଼ିର ଲାଇଟ୍ ପ୍ରିୟାର ଉପରେ ପଡ଼ିଲା ଆଉ ସେ ଅଟକିଗଲା। ଗାଡ଼ିରୁ ସ୍ୱାମୀ ସ୍ତ୍ରୀ 2 ଜଣ ଓହ୍ଲାଇ ପ୍ରିୟାକୁ ଆସି କହିଲେ, ତମେ କ'ଣ ପାଗଳ ହେଇଗଲାଣି କି ଏତେ ରାତ୍ରିରେ ଜଙ୍ଗଲରେ ଏକା ଏକା ଦୌଡ଼ୁଛ? କିନ୍ତୁ ପ୍ରିୟା ମୁହଁରୁ କିଛି ବି କଥା ବାହାରୁ ନଥାଏ। ସେ ପୁରାପୁରି ଝାଳରେ ବୁଡ଼ି ଯାଇଥାଏ ଆଉ ସେ ଭୀଷଣ ଭୟଭୀତ ହୋଇଯାଇଥାଏ। ସେ ଖାଲି ଏତିକି କହିଲା, ସେ ମୋ ପଛରେ। ଏତିକି କହି ପଛ ଆଡ଼କୁ ଆଙ୍ଗୁଳି ଦେଖାଇଲା, କିନ୍ତୁ ପଛ ସଡ଼କରେ କେହି ବି ନଥିଲେ। ଏହା ଦେଖି ପ୍ରିୟା ଆଶ୍ଚର୍ଯ୍ୟ ହୋଇଗଲା। ଅଚାନକ ରାକେଶ କୁଆଡ଼େ ଚାଲିଗଲା? ପ୍ରିୟା ସେମାନଙ୍କୁ ସବୁ କଥା କହିଲା। ତାପରେ ସେମାନେ ମିଶି ବାଇକ୍ ପାଖକୁ ଗଲେ ଆଉ ସେଠାରେ ସେ ନିଜେ ବି ଦେଖିଲେ ଯେ ରାକେଶ ମୂର୍ଚ୍ଛା ହୋଇ ପଡ଼ିଛି। ରାକେଶକୁ ଡକାଡକି କରିବାରୁ କିଛି ସମୟ ପରେ ହୋସ୍ ଆସିଲା ଆଉ ତା ଦେହରୁ ଆସୁଥିବା ଦୁର୍ଗନ୍ଧ ନଥିଲା, କିନ୍ତୁ ତାକୁ କିଛି ବି କଥା ମନେ ପଡ଼ୁନଥିଲା। ସେ ଗାଡ଼ିରେ ଆସିଥିବା ସ୍ୱାମୀ ସ୍ତ୍ରୀ ପ୍ରିୟାକୁ ନେଇକି ହଷ୍ଟେଲରେ ଆଉ ରାକେଶକୁ ତାଙ୍କ ଘରେ ଛାଡ଼ିଲେ। ଏହି ଘଟଣା ପରଠାରୁ ପ୍ରିୟା 3 ଦିନ ପର୍ଯ୍ୟନ୍ତ ବିଛଣାରେ ଶୋଇ ରହିଲା ଆଉ ସେ ପଛ କଥାକୁ ବେଳେବେଳେ ମନେ ପକାଏ ଆଉ ଡରିଯାଏ। ତାପରେ ସେ ରାକେଶକୁ ଦେଖାଗଲା, କିନ୍ତୁ ରାକେଶକୁ ଏହି ଘଟଣା ବିଷୟରେ କିଛି ବି ମନେ ନଥିଲା। ପ୍ରିୟା ବୁଝିପାରୁନଥିଲା କି ରାକେଶ ତାକୁ ଡରାଇକି ପ୍ରପୋଜ୍ କରୁଥିଲା ନା ସତରେ ଘଟଣା ଘଟିଥିଲା। ସେଇଦିନଠୁ ପ୍ରିୟା ତାର ପୁଅ ସାଙ୍ଗମାନଙ୍କ ସହିତ ମିଶାମିଶି କମ୍ କରିଦେଲା ଆଉ ରାତିରେ ପୁଅଙ୍କ ସହିତ ବୁଲିବା ବି ବନ୍ଦ କରିଦେଲା। ଆଉ ପିଜ୍ଜା ଖାଇବାର ଭୂତ ସେଇ ଦିନଠୁ ହିଁ ତା ମୁଣ୍ଡରୁ ବାହାରି ଯାଇଛି। ଫ୍ରେଣ୍ଡସ୍, ଇଏ ତ ଥିଲା ପ୍ରିୟାର କାହାଣୀ। ଏମିତି କିଛି ଘଟଣା ଆମମାନଙ୍କ ସାଙ୍ଗରେ ବି ଘଟୁଛି। ଯଦି ଏମିତି କିଛି ଘଟଣା ଆପଣମାନଙ୍କ ସାଙ୍ଗରେ ଘଟିଛି, ତାହେଲେ ଆମ ସାଙ୍ଗରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନେ ଆମ ସାଙ୍ଗରେ ସେୟାର କଲେ ଆମେ ଏ ଘଟଣା ବାକି ଲୋକମାନଙ୍କ ପାଖରେ ବି ପହଞ୍ଚାଇବୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। Thank you.